ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ରାଶି ଧାର୍ଯ୍ୟରେ ଇନ୍ସୁରାନ୍ସ କମ୍ପାନୀଙ୍କ ମନୋମୁଖୀ କାର୍ଯ୍ୟଧାରାକୁ ନେଇ ରେମୁଣା ଅଞ୍ଚଳର ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ଖରିଫ ଧାନ ଚାଷରେ ଅନିୟମିତ ବର୍ଷା ସାଙ୍ଗକୁ ଅମଳ ବେଳେ ଅଦିନିଆ ବର୍ଷା ଯୋଗୁଁ ଶତପ୍ରତିଶତ କ୍ଷତି ହୋଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏମିତିକି ମିଳିତ ସାମ୍ପଲ କ୍ରପ୍ କୋଟିଂ ସର୍ବେକ୍ଷଣ ବେଳେ ବୀମା କମ୍ପାନୀ ପ୍ରତିନିଧି, କୃଷି ବିଭାଗ, ରାଜସ୍ୱ ବିଭାଗ ଏବଂ ଷ୍ଟାଟିଷ୍ଟିକ୍ ବିଭାଗର ପ୍ରତିନିଧିମାନେ ଏଥିରେ ଉପସ୍ଥିତ ଥିଲେ। ରେମୁଣା ବ୍ଲକର କଲ୍ୟାଣପୁର ପଞ୍ଚାୟତରେ 60% କ୍ଷତି ହୋଇଥିବା ନେଇ ପ୍ରତିନିଧିମାନେ ସେତେବେଳେ ପ୍ରକାଶ କରିବା ସହିତ ଅନୁରୂପ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ମାତ୍ର ବୀମା ରାଶି ପ୍ରଦାନ ବେଳେ ଏହି ଅନୁପାତ 13%କୁ ହ୍ରାସ କରିବାର ଅସ୍ପଷ୍ଟ କାରଣକୁ ନେଇ ଚାଷୀମାନେ ହତବାକ ହୋଇଯାଇଛନ୍ତି। ଏନେଇ କୃଷି ଅଧିକାରୀଙ୍କୁ ପଚାରିଲେ ବି ସେ କୌଣସି ଉତ୍ତର ଦେଉନଥିବା ବେଳେ ସେମାନେ ଶେଷରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ବିଭିନ୍ନ ଉତ୍ସରୁ ଋଣ ଅର୍ଥରେ କରିଥିବା ଚାଷରେ ହୋଇଥିବା ବ୍ୟାପକ କ୍ଷତିର ଉଚିତ ବୀମା ରାଶି ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି, ନତୁବା ଆଗାମୀ ଦିନରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଲ୍ୟାଣପୁର ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ, ଲଘୁଚାପ ଜନିତ ବର୍ଷା ବନ୍ୟାରେ ଆମ ଅଞ୍ଚଳର ଚାଷୀ ସବୁ ଚାଷ ଜମି ନଷ୍ଟ ହୋଇଯାଇଥିଲା। ଧାନ ଫସଲ ପାଚିଲା, ଧାନ ନଷ୍ଟ ହୋଇଯାଇଛି। ସେ ବାବଦରେ ଆମେ ମିଳିତ କ୍ରପ୍ କଟିଂ ହୋଇଥିଲା। ମିଳିତ କ୍ରପ୍ କଟିଂରେ 55-60% କଲ୍ୟାଣପୁର ପଞ୍ଚାୟତର ତାଳବେଢ଼ି ଗାଁରେ ହୋଇଥିବାର ସେମାନେ ରିପୋର୍ଟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ପାଖ ପଡ଼ୋଶୀ ପଞ୍ଚାୟତ ବଡ଼ପାଳା ପଞ୍ଚାୟତର 80% ଟଙ୍କା କ୍ଷତିପୂରଣ ପାଇଥିଲା ବେଳେ ଆମ କଲ୍ୟାଣପୁର ପଞ୍ଚାୟତରେ ଚାଷୀମାନେ ମାତ୍ର 13% ଟଙ୍କା ବୀମା କମ୍ପାନୀ ଦେଇଛନ୍ତି। ଯଦି 7 ଦିନ ଭିତରେ ଏହାର ପୁନର୍ବିଚାର ନ କରାଯାଏ, ଚାଷୀଙ୍କୁ ସଠିକ୍ କ୍ଷତିପୂରଣ ନ ମିଳେ, ତେଣୁ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣାରେ ବସିବୁ। ଏହା ନିର୍ବାଚିତ ପଞ୍ଚାୟତବାସୀଙ୍କ ତରଫରୁ ଏଇଟା ଆମେ ନିଷ୍ପତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।